ଆଜି ଆମେ ଶୈବ ସାହିତ୍ୟ ଅନ୍ତର୍ଭୁକ୍ତ ଏକ ବହୁ ପ୍ରାଚୀନ ଗଦ୍ୟ ଗ୍ରନ୍ଥ ସୋମନାଥ ବ୍ରତକଥା ବିଷୟରେ ଆଲୋଚନା କରିବା, ଯାହା ଆମ ଓଡ଼ିଶାରେ ଖୁବ୍ ଲୋକପ୍ରିୟ। ତେଣୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେଉଁମାନେ ଆମର ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଲିଙ୍କ୍ ଡେସ୍କ୍ରିପ୍ସନରେ ଦିଆଯାଇଛି, ଯାଇକରି ଦେଖିପାରିବେ। ଆମେ ଜାଣିଛୁ ଯେହେତୁ ଶୈବ ଧର୍ମ ଖୁବ୍ ପ୍ରାଚୀନ, ତେଣୁ ଶୈବ ସାହିତ୍ୟ ମଧ୍ୟ ଖୁବ୍ ପ୍ରାଚୀନ ଏବଂ ଏହା ଲିଖିତ ରୂପରେ ନହେଲେ ମଧ୍ୟ ମୌଖିକ ରୂପରେ ଅନେକ ପ୍ରକାରରେ ଲୋକ ସାହିତ୍ୟ ଭାବରେ ଜୀବିତ ରହି ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ତାହା ଲିଖିତ ରୂପକୁ ରୂପାନ୍ତରିତ ହୋଇଛି। ଏହିଭଳି ଗୋଟିଏ ଲୋକ ସାହିତ୍ୟରେ ଅନ୍ତର୍ଭୁକ୍ତ ଶୈବ ସାହିତ୍ୟ ହେଉଛି ସୋମନାଥ ବ୍ରତକଥା। ଭାଦ୍ରବ ମାସରେ ଶୁକ୍ଳପକ୍ଷ ସପ୍ତମୀରେ ଏହି ବ୍ରତକୁ ସମସ୍ତେ ପାଳନ କରିଥାନ୍ତି ଏବଂ ଏହି ବ୍ରତ ଓଷା ଇତ୍ୟାଦି ଅତୀତ କାଳରୁ ଲୋକମାନେ କରିଆସୁଛନ୍ତି ଏବଂ ତାର ଇତିହାସ ରହିଛି। କିନ୍ତୁ ପ୍ରକୃତରେ କେଉଁ ସମୟରୁ ଏହାର ଆରମ୍ଭ ହୋଇଥିଲା ତାହା କହିବା ପାଇଁ ଯେଉଁ ଯୁକ୍ତିଯୁକ୍ତ ପ୍ରମାଣର ଆବଶ୍ୟକତା ରହିଛି ତାହା ଆମ ପାଖରେ ନାହିଁ। ନିଶ୍ଚିତ ଭାବରେ ସୋମନାଥ ବ୍ରତ କଥା ଯେହେତୁ ଶିବ ପାର୍ବତୀଙ୍କର ମାହାତ୍ମ୍ୟ କଥା, ତେଣୁ ଶୈବ ଧର୍ମ ପ୍ରଖ୍ୟାପକ ଏକ ଗ୍ରନ୍ଥ ଏବଂ ଏହା ଏକ ଗଦ୍ୟ ଗ୍ରନ୍ଥ, ପୁଣି ଲୋକ ସାହିତ୍ୟରେ ଅନ୍ତର୍ଭୁକ୍ତ, ଯେହେତୁ ଅନେକ ଦିନ ଧରି ଏହା ଜନମୁଖରୁ ମୁଖକୁ ପ୍ରସାରିତ ହୋଇ ଆସିଥିଲା। ଓଡ଼ିଆ ଓଷା ହେଉ, ବ୍ରତ କଥା ହେଉ, ସେ ସମସ୍ତର କଥା ଶୈଳୀରେ ଗୋଟିଏ ଗତାନୁଗତିକ ପରମ୍ପରା ପରିଲକ୍ଷିତ ହୋଇଥାଏ ଏବଂ କାହାଣୀର ଶୈଳୀ ଏବଂ ବିଷୟବସ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ଧାରାରେ ଆଗକୁ ବଢ଼ିଥାଏ। ଏବଂ ଏହି ବ୍ରତ କଥାମାନଙ୍କର ଆରମ୍ଭ ସାଧାରଣତଃ ହୋଇଥାଏ କଥୋପକଥନ ଛଳରେ, ଯେଉଁଠାରେ ଶିବ ପାର୍ବତୀଙ୍କୁ, ଲକ୍ଷ୍ମୀ ନାରାୟଣଙ୍କୁ, ନାରାୟଣ ଲକ୍ଷ୍ମୀଙ୍କୁ, ବ୍ରହ୍ମା ନାରଦଙ୍କୁ, ଶ୍ରୀକୃଷ୍ଣ ରୁକ୍ମିଣୀଙ୍କୁ, ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ଏହିଭଳି ଭାବରେ କଥୋପକଥନ ଛଳରେ ଏହି ଓଷା ବ୍ରତମାନଙ୍କର ଲେଖା କଥା କାହାଣୀର ଆରମ୍ଭ ହୋଇଥାଏ। ଠିକ୍ ସେହିଭଳି ଆମର ସୋମନାଥ ବ୍ରତ କଥାରେ ମଧ୍ୟ ଏମିତି କଥୋପକଥନ ଛଳରେ ଭିନ୍ନ ଭିନ୍ନ ବ୍ରତ କଥାମାନ ଶୁଣାଯାଇଛି ଏବଂ ଆରମ୍ଭ ହୋଇଛି ଶିବ ପାର୍ବତୀଙ୍କ ଠାରୁ। ଅଧ୍ୟାପକ ଆର୍ତ୍ତବଲ୍ଲଭ ମହାନ୍ତି 1932 ଖ୍ରୀଷ୍ଟାବ୍ଦରେ ନିଜର ଯେଉଁ ସମ୍ପାଦିତ ଗ୍ରନ୍ଥ ଥିଲା ପ୍ରାଚୀନ ଗଦ୍ୟ ପଦ୍ୟାଦର୍ଶ, ସେଠାରେ ସେ ଏହାର କିଛି ଅଂଶ ଆଲୋଚନା କରିଥିଲେ ଏବଂ ସର୍ବପ୍ରଥମେ ଏହାକୁ ଲୋକଲୋଚନକୁ ଆଣିଥିଲେ। ପରବର୍ତ୍ତୀ ସମୟରେ ଏହାର ସମ୍ପୂର୍ଣ୍ଣ ସଂଗ୍ରହ ଏବଂ ସଂକଳନ କରିଥିଲେ 1968ରେ ଡକ୍ଟର ଜାନକୀ ବଲ୍ଲଭ ମହାନ୍ତି। କିନ୍ତୁ ଗୋଟିଏ କଥା, ଜାନକୀ ବଲ୍ଲଭ ମହାନ୍ତିଙ୍କ ଦ୍ୱାରା ସମ୍ପାଦିତ ଏବଂ ସଂକଳିତ 1968ରେ ଯେଉଁଟା ଆସିଲା, ଦ୍ୱିତୀୟ ଥର ପାଇଁ ଆସିଲା, ଏବଂ 1932 ଯେଉଁଟା ସର୍ବପ୍ରଥମେ ଆସିଥିଲା ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ଦ୍ୱାରା, এই ଦୁଇଟି ସମ୍ପାଦିତ ଗ୍ରନ୍ଥ ମଧ୍ୟରେ ଭିନ୍ନତା ବା ପ୍ରଭେଦ ଦେଖିବାକୁ ମିଳିଥାଏ। ଠିକ୍ ଅଛି, କାରଣ ସେ ପ୍ରଭେଦ କ'ଣ, ବିଷୟ ତ ସମାନ କିନ୍ତୁ ଭାଷା ଏବଂ ଶୈଳୀରେ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ତ ଏହାର କାରଣ ହୋଇପାରେ ଦୁଇ ଜଣ ଯାକ ଯେଉଁ ସୋମନାଥ ବ୍ରତ କଥା ଆଲୋଚନା କରିଛନ୍ତି, ଦୁଇ ଜଣଙ୍କ ପାଖରେ ଅଲଗା ଅଲଗା ନମୁନା ଥିଲା, ତେଣୁ ସେମାନେ ଆଲୋଚନା କଲାବେଳେ ସେହି ଭିନ୍ନତାଟା ଦୃଷ୍ଟିଗୋଚର ହୋଇଥାଏ। ଯେହେତୁ ଏହାର ଲେଖକ କିଏ ଆମେ ଜାଣିନାହୁଁ, ତେଣୁ ଏହାର ରଚନା କାଳ ନିର୍ଣ୍ଣୟ କରିବା ଏତେ ସହଜ ନୁହେଁ ଏବଂ ସମ୍ଭବତଃ ଏହା ସାହିତ୍ୟ ଉଦ୍ଦେଶ୍ୟରେ ରଚିତ ହୋଇନାହିଁ, ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ଯେହେତୁ ରଚିତ ହୋଇଛି, ତେଣୁ
ଲୋକଙ୍କ ମୁଖରୁ ମୁଖ ଲିଖିତ ରୂପରେ ତ ନଥିଲା, ଲୋକ କାହାଣୀ ଭାବରେ ଥିଲା, ବ୍ରତ ଭାବରେ ଲୋକ ପାଳନ କରୁଥିଲେ, ଶୁଣି ଶୁଣି ମନେ ରଖୁଥିଲେ। ତେଣୁ ଲୋକ ମୁଖରୁ ମୁଖକୁ ପ୍ରସାରିତ ହେଲା ବେଳେ ନିଶ୍ଚିତ ଭାବରେ ତାର ବିଷୟଗତ ଯେଉଁ ରହିଛି ଢାଞ୍ଚାଟି ସେଇଟା ତ ସୁରକ୍ଷିତ ରହିଛି, ବିଷୟବସ୍ତୁରେ କୌଣସି ପରିବର୍ତ୍ତନ ହୋଇନାହିଁ, କିନ୍ତୁ ଭାଷା ଏବଂ ଶୈଳୀରେ ପରିବର୍ତ୍ତନ ହୋଇଛି, ଯାହାକି ଅନୁମାନ କରାଯାଇପାରେ ଯେ ନିଶ୍ଚିତ ଭାବରେ ଯୁଗୋପଯୋଗୀ କରିବା ପାଇଁ ରଚନାଟିକୁ, ଗ୍ରନ୍ଥଟିକୁ ଯୁଗୋପଯୋଗୀ କରିବା ପାଇଁ ଏହି ପରିବର୍ତ୍ତନ ଯିଏ ଲେଖକ ଥିବେ, ଯିଏ ପରବର୍ତ୍ତୀ ପିଢ଼ିକୁ ସଞ୍ଚାରିତ କରୁଥିବେ, ସେ ପରିବର୍ତ୍ତନ କରିଥାଇ ପାରନ୍ତି। ତେଣୁ ଆଧୁନିକ କିଛି ରହିଛି ଭାଷାର ପ୍ରୟୋଗ। ବର୍ତ୍ତମାନ ଯଦି ଆମେ ଏହାର ରଚନା କାଳ ବିଷୟରେ ଆସିବା, ଯେହେତୁ ଏହାର ଲେଖକଙ୍କ ବିଷୟରେ ଜଣା ନାହିଁ ଏବଂ ଲେଖକ ନିଜେ ମଧ୍ୟ ଗ୍ରନ୍ଥ ବିଷୟରେ ଏବଂ ଗ୍ରନ୍ଥର ସମୟର କୌଣସି ଐତିହାସିକ ଟିପ୍ପଣୀ ସେଠାରେ ପ୍ରଦାନ କରିନାହାନ୍ତି, ତେଣୁ କୌଣସି ରାଜା ବିଷୟରେ କହିନାହାନ୍ତି, କିଛି କହିନାହାନ୍ତି, କୌଣସି ଘଟଣା ବିଷୟରେ ମଧ୍ୟ ଉଲ୍ଲେଖ କରିନାହାନ୍ତି। ତେଣୁ ଆମେ ସେଥିରୁ ରଚନା କାଳ ବିଷୟରେ, ଗ୍ରନ୍ଥ ରଚନା କାଳ ବିଷୟରେ କିଛି ସ୍ପଷ୍ଟ ଭାବରେ କହିପାରିବା ନାହିଁ, କୌଣସି ଯୁକ୍ତିଯୁକ୍ତ ମତ ଦେଇପାରିବା ନାହିଁ। ତଥାପି କିଛି ଆଲୋଚକ ଯେଉଁ ମତ ଦିଅନ୍ତି ତାକୁ ନେଇ ଆମେ ଆଲୋଚନା ଯଦି କରିବା, ସର୍ବପ୍ରଥମେ ଆମେ ଦେଖିବା ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି। ବର୍ତ୍ତମାନ ଆମ ପାଖରେ ଉପଲବ୍ଧ ଯେଉଁ 3-4ଟା ସମ୍ପାଦିତ ପୋଥି ଅଛି ସୋମନାଥ ବ୍ରତ କଥାର, ସେ ମଧ୍ୟରୁ ସବୁଠାରୁ ପ୍ରାଚୀନ ହେଉଛି ଆର୍ତ୍ତବଲ୍ଲଭ ମହାନ୍ତିଙ୍କର 1932ରେ ଯେଉଁଟା ସେ ଦେଇଥିଲେ, ଏବଂ ସେ କହିଥିଲେ ତାଙ୍କର ଇଂରାଜୀ ମୁଖବନ୍ଧରେ ଯେ ଇଟ୍ ବିଲଙ୍ଗସ୍ ଟୁ ଦ ଆଇଦର ଟୁ 15th or 16th century, ଅର୍ଥାତ୍ ପଞ୍ଚଦଶ ଶତାବ୍ଦୀ ଏବଂ ଷୋଡ଼ଶ ଶତାବ୍ଦୀର ମଧ୍ୟବର୍ତ୍ତୀ ବୋଲି ସେ କହିଛନ୍ତି। ବର୍ତ୍ତମାନ ଯଦି ଆମେ ଦେଖିବା ପଣ୍ଡିତ ସୂର୍ଯ୍ୟନାରାୟଣ ଦାସକୁ, ତେବେ ସୂର୍ଯ୍ୟନାରାୟଣ ଦାସ କହୁଛନ୍ତି ଏହାକୁ ଭାଷା ଏବଂ ଭାବ ଦିଗରୁ ଯଦି ଆମେ ବିଚାର କରିବା ତାହେଲେ ଚତୁର୍ଦ୍ଦଶ ଶତାବ୍ଦୀର। ଏବଂ ସମାଲୋଚକ ସୁରେନ୍ଦ୍ର ମହାନ୍ତିଙ୍କୁ ଯଦି ଆମେ ଦେଖିବା, ତେବେ ସୁରେନ୍ଦ୍ର ମହାନ୍ତି କହୁଛନ୍ତି ଓଡ଼ିଆ ସାହିତ୍ୟର ତାଙ୍କର ଯେଉଁ ଆଦି ପର୍ବ ଯେଉଁ ପୁସ୍ତକ ଲେଖିଥିଲେ ସେଠାରେ ସେ କହିଲେ ଯେ ଚତୁର୍ଦ୍ଦଶ ଶତାବ୍ଦୀର ଉତ୍ତରାର୍ଦ୍ଧରେ ଅର୍ଥାତ୍ ଶେଷ ଆଡ଼କୁ ଏହା ରଚିତ ହୋଇଥାଇପାରେ। ତେବେ ଏଇ ଯେଉଁ ଆଲୋଚନାରେ ସେମାନେ ଯେଉଁ କହୁଛନ୍ତି ଚତୁର୍ଦ୍ଦଶ ଶତାବ୍ଦୀ, ପଞ୍ଚଦଶ ଶତାବ୍ଦୀ ତା ପାଖାପାଖି ଯେଉଁ ରଖୁଛନ୍ତି, ସେ କେବଳ ଗୋଟେ ଅନୁମାନ, କିନ୍ତୁ ଏହା ଯୁକ୍ତିଯୁକ୍ତ ବା ବଳିଷ୍ଠ ମତ ନୁହେଁ। କାହିଁକି? ଏବଂ ଏହାକୁ ଗ୍ରହଣଯୋଗ୍ୟ ମତାମତ ମଧ୍ୟ ନୁହେଁ। କାହିଁକି? ଆମେ ଯେଉଁ ସାରଳାକାଳୀନ ଦେଖିଛୁ, ମହାଭାରତ ହେଉ, ଚଣ୍ଡୀପୁରାଣ ହେଉ, ସାରଳାଙ୍କ ରଚନା ଦେଖିଦେଉ, କିମ୍ବା ଆମେ ଯଦି ପଞ୍ଚସଖା ଯୁଗୀୟ ରଚନା ମଧ୍ୟ ଦେଖିବା, ସେ ସମୟର ଗଦ୍ୟ ରଚନା ଏବଂ ସୋମନାଥ ବ୍ରତ କଥାର ଯେଉଁ ଗଦ୍ୟ ଶୈଳୀ ରହିଛି ଏବଂ ଯେଉଁ ଭାଷା ରହିଛି, ତା ମଧ୍ୟରେ ଅନେକ ଅସାମଞ୍ଜସ୍ୟ ଦେଖିବାକୁ ମିଳିଥାଏ। କିଛି ସାମଞ୍ଜସ୍ୟ ଯଦିଓ ରହିଛି, ତାହା ନିଶ୍ଚିତ ଭାବରେ ଏହି ଗ୍ରନ୍ଥମାନଙ୍କୁ ସେ ପାଠ କରିଥିବେ, ତେଣୁ ତା'ର ପ୍ରଭାବ ପଡ଼ିଥିବ ତାଙ୍କ ଉପରେ, କିନ୍ତୁ ଅନେକ ଅସାମଞ୍ଜସ୍ୟ ରହିଛି। ତେଣୁ ଆମେ କହିପାରିବା ନାହିଁ ଯେ ଏହା ସାରଳାକାଳୀନ କିମ୍ବା ପଞ୍ଚସଖା କାଳୀନ, ନିଶ୍ଚିତ ତା'ର ପରବର୍ତ୍ତୀ ହୋଇଥିବ, ସେହି ସମୟରେ ରଚିତ ହୋଇନଥିବ। ପୁନଃ ଯଦି ଆମେ ଦେଖିବା ଅଧ୍ୟାପକ କୁମୁଦ ରଞ୍ଜନ ପାଣିଗ୍ରାହୀ, ତ କୁମୁଦ ରଞ୍ଜନ ପାଣିଗ୍ରାହୀ ଯେଉଁ ମତ ଦିଅନ୍ତି, ସେ ତାକୁ ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀ ଶେଷ ଆଡ଼କୁ ନେଇଯାଆନ୍ତି ଏବଂ ତା'ର ପରବର୍ତ୍ତୀ ମଧ୍ୟ ହୋଇଥାଇପାରେ ବୋଲି କହିଛନ୍ତି। ସେହିଭଳି ଆମେ ଯଦି ଦେବେନ୍ଦ୍ର ମହାନ୍ତିଙ୍କୁ ଦେଖିବା, ତେବେ ଦେବେନ୍ଦ୍ର ମହାନ୍ତି ଏବଂ ପଠାଣି ପଟ୍ଟନାୟକ, ଅଧ୍ୟାପକ ପଠାଣି ପଟ୍ଟନାୟକ, ଦୁଇ ଜଣ ଯାକ ଏକମତ ହୋଇଛନ୍ତି ଯେ ଏହା ସପ୍ତଦଶ ଶତାବ୍ଦୀ ସମୟର ବୋଲି। ଏବଂ ଯଦି ଆମେ ସମାଲୋଚକ ସୁରେନ୍ଦ୍ର ମହାରଣାଙ୍କୁ ଦେଖିବା, ତେବେ ସୁରେନ୍ଦ୍ର ମହାରଣା ତାଙ୍କର ଯେଉଁ ଆମର ବ୍ରଜନାଥ ବଡ଼ଜେନା ଲେଖିଥିଲେ ଚତୁର ବିନୋଦ, ତାର ଭାଷା ଏବଂ ଗଦ୍ୟ ଶୈଳୀ ସହିତ ଏହାର ଭାଷା ଏବଂ ଗଦ୍ୟ ଶୈଳୀକୁ ତୁଳନା କରିଛନ୍ତି ଏବଂ ଗଦ୍ୟ ଶୈଳୀରେ ଯେଉଁ ସମାନତା ପରିଲକ୍ଷିତ ହୁଏ ତାକୁ ଆଧାର କରି ସେ କହୁଛନ୍ତି ନିଶ୍ଚିତ ଭାବରେ ଏଇଟା ଅଷ୍ଟାଦଶ ଶତାବ୍ଦୀରେ ହିଁ ତା ପାଖାପାଖି ରଚିତ ହୋଇଥିବ। ତେଣୁ ଆମେ ଉପରୋକ୍ତ ମତ ଯେଉଁ ରହିଛି, ଆମର ଯେଉଁ ପୂର୍ବ ମତ ରହିଥିଲା ଆର୍ତ୍ତବଲ୍ଲଭ ମହାନ୍ତିଙ୍କର ହେଉ ବା ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କର ହେଉ କିମ୍ବା ଡକ୍ଟର ମାୟାଧର ମାନସିଂହ ମଧ୍ୟ ସେଇଭଳି କଥା କହୁଥିଲେ, ସୁରେନ୍ଦ୍ର ମହାନ୍ତି ମଧ୍ୟ ସେଇ କଥା କହୁଥିଲେ। ସେମାନେ ଯେଉଁ କହୁଥିଲେ ଚତୁର୍ଦ୍ଦଶ ଏବଂ ପଞ୍ଚଦଶ ଶତାବ୍ଦୀ, ତାକୁ ଗ୍ରହଣ କରାଯାଇପାରିବ ନାହିଁ। କିନ୍ତୁ ଆମେ ଅଧ୍ୟାପକ ପଠାଣି ପଟ୍ଟନାୟକ ହୁଅନ୍ତୁ, ଦେବେନ୍ଦ୍ର ମହାନ୍ତି ହୁଅନ୍ତୁ କିମ୍ବା ସୁରେନ୍ଦ୍ର ମହାରଣା ହୁଅନ୍ତୁ, ଏମାନଙ୍କର ମତକୁ କିଛି ମାତ୍ରାରେ ଗ୍ରହଣ କରିପାରିବା ଏହାର ଭାଷାକୁ ପଢ଼ିଲା ପରେ ଏବଂ ଏହାର ଗଦ୍ୟଶୈଳୀକୁ ଦେଖିବା ପରେ, ଯେ ଆମେ କହିପାରିବା ଯେ ନିଶ୍ଚିତ ଭାବରେ ସପ୍ତଦଶ ଅଷ୍ଟାଦଶ ଶତାବ୍ଦୀର ମଧ୍ୟବର୍ତ୍ତୀ ରଚନା ହୋଇଥାଇପାରେ। ତଥାପି ଏହାକୁ ଆମେ ଯୁକ୍ତିସିଦ୍ଧ ବା ପ୍ରମାଣ ସିଦ୍ଧ ମତ ବୋଲି କହିପାରିବା ନାହିଁ, କି ଯେହେତୁ ଆମ ପାଖରେ ଅନ୍ୟ କୌଣସି ପ୍ରମାଣ ନାହିଁ, ତେଣୁ ଏହି ମତକୁ ହିଁ ଆମେ ଗ୍ରହଣ କରି ନେବା। ସେ ଯାହା ହେଉ, ସୋମନାଥ ବ୍ରତ କଥା ଯେଉଁ ସମୟରେ ରଚନା ହୋଇଥାଉ ନା କାହିଁକି, ଏହା ସାହିତ୍ୟ ଉଦ୍ଦେଶ୍ୟରେ ରଚିତ ନୁହେଁ, ତଥାପି ଧର୍ମ ଉଦ୍ଦେଶ୍ୟରେ, ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ରଚିତ ହୋଇଥିଲେ ମଧ୍ୟ
ଏହାର ପ୍ରଭାବ ସମାଜରେ ସ୍ପଷ୍ଟ ଭାବରେ ପରିଲକ୍ଷିତ ହୁଏ ଏବଂ ଆଜି ପର୍ଯ୍ୟନ୍ତ ଲୋକମାନେ ସୋମନାଥ ବ୍ରତକୁ ପାଳନ କରି ଆସୁଛନ୍ତି ଭାଦ୍ରବ ମାସରେ। ତେଣୁ ଧର୍ମ ପ୍ରତିଷ୍ଠା ଉଦ୍ଦେଶ୍ୟରେ ବି ହେଉ ଏବଂ ଲୋକମାନଙ୍କର ଆଧ୍ୟାତ୍ମିକ ଚେତନାକୁ ଜାଗ୍ରତ କରିବା ପାଇଁ ହେଉ ଏହି ଧର୍ମ ଗ୍ରନ୍ଥର ନିଶ୍ଚିତ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଏହାର ସାହିତ୍ୟିକ ମୂଲ୍ୟ, ଯଦିଓ ଏହା ଅତ୍ୟନ୍ତ ସରଳ ଭାବରେ ଲେଖାଯାଇଛି, ଜନମାନସରେ ଯେମିତି ସହଜରେ ମନେ ରହିଯିବ ସେହିଭଳି ଶବ୍ଦର ପ୍ରୟୋଗ କରାଯାଇଛି, ସୁଖପାଠ୍ୟ ହେବା ପାଇଁ ଚିନ୍ତା କରାଯାଇଛି ଏବଂ ଅତ୍ୟନ୍ତ ବିଳାସ ଧର୍ମୀ ଏବଂ ଅଳଙ୍କାର ପୂର୍ଣ୍ଣତା କରାଯାଇ ନାହିଁ, ତଥାପି ଏହା ସାହିତ୍ୟ, ଓଡ଼ିଆ ସାହିତ୍ୟ ଜଗତରେ ଗୋଟିଏ ଅମଳିନ କୀର୍ତ୍ତି ହେବ। ବିଶେଷ ଭାବରେ ସେହି ସମୟରେ ଯେଉଁ ଗଦ୍ୟ ରୂପ ଥିଲା ଓଡ଼ିଆ ସାହିତ୍ୟରେ ତାହା ଅତ୍ୟନ୍ତ ଦୁର୍ବଳ ଥିଲା ଏବଂ ସେତିକି ବେଳେ ମଧ୍ୟ ଏଇଭଳି ଗୋଟିଏ ପ୍ରୟାସ କରିବା ଆଗାମୀ ଗଦ୍ୟ ରଚନାର ଗୋଟିଏ ଭବିଷ୍ୟତକୁ ସେ ନିର୍ଦ୍ଧାରଣ କରିଥାଇପାରେ। ଏହି ଗ୍ରନ୍ଥ ନିଶ୍ଚିତ ଭାବରେ ଏଥିରେ ଦ୍ୱିମତ ନାହିଁ। ଆଜିର କାଳାଂଶକୁ ଏଇଠି ରଖିବା। ଯଦି କିଛି ଡାଉଟ୍ ଥାଏ ସୋମନାଥ ବ୍ରତ ଉପରେ ପଚାରି ପାରିବେ। ଧନ୍ୟବାଦ।